ตัวนั้นตีนี่แม่เสบอะไรที่ขำมอลเดียดบอกใครนั่นแหละลูกคุ้งก้อไปลูกคุ้งก้อไปไม่ไม่ตอนมึงไปสอบบุหรี่ตัวนั้นไปตัวนั้นตอนนั้นสอบไม่สอบไอ้แก่ตัวนั้นไปสอบบุหรี่ตัวนั้นไปสอบบุหรี่เด็กอ่ะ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 ଦୀର୍ଘ ବର୍ଷ ଧରିକି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ପ୍ରତ୍ୟେକ ବର୍ଷ ବନ୍ୟା ସମୟରେ ଆସନ୍ତି, ଅନୁଧ୍ୟାନ କରନ୍ତି, ବାଲି ବସ୍ତା ପକାଇ ମୋଟା ଅଙ୍କର ବିଲ୍ କରି ଚାଲିଯାଉଥିବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଇଏ ହେଉଛି ତିନିକୁଦି, ଯେଉଁ ଜାଗାକି ପ୍ରତ୍ୟେକ ବର୍ଷ ଗାଈ ସୃଷ୍ଟି ହୁଏ, ଇରିଗେସନ୍ ବିଭାଗ ପକ୍ଷରୁ ବାଲି ବସ୍ତା ପକାଇକି ବନ୍ଦ କରାଯାଏ, କିନ୍ତୁ ବାସ୍ତବରେ ସ୍ଥାୟୀ ସମାଧାନ ପ୍ରତି କେହି ବି ଚିନ୍ତା କରନ୍ତି ନାହିଁ। ଏବଂ ଅତି ନିକଟରେ ରହିଥିବା ଗୋଟିଏ ସେତୁ, ଯିଏକି 2013 ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ଏବଂ ଲୋକଙ୍କର ଆଶା ଥିଲା କି ଅଞ୍ଚଳର ସମସ୍ୟା ଦୂର ହୋଇଗଲା, କିନ୍ତୁ ବାସ୍ତବରେ ଏ ବ୍ରିଜ୍ ଉପରେ 30 ଗାଁ ନିର୍ଭର କରୁଥିବା ବେଳେ ପ୍ରଶାସନ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟ ଏବଂ ଠିକାଦାରଙ୍କ ଲାଭକର ମନୋଭାବ ଲାଗି ଏ ବ୍ରିଜ୍ ଆଜି ବି କାର୍ଯ୍ୟ 3 ପିଲରରେ ସୀମିତ ରହିଛି। ଦୀର୍ଘ ବର୍ଷ ଧରିକି ସମସ୍ୟା କାଠଧଡ଼ାଟିଏ ଅଞ୍ଚଳବାସୀ କରିଛନ୍ତି ନିଜ ଅଞ୍ଚଳର ସମସ୍ୟା କେମିତି ଦୂର କରିବା ପାଇଁ, କିନ୍ତୁ ଏ କାଠ ପୋଲଟି ଯାହାକି ଖରାଦିନ ତ ଯାହା ଯେମିତି ନଦୀ ପାର ହୁଅନ୍ତି ଲୋକେ, କିନ୍ତୁ ବର୍ଷା ଦିନ ଆସିଲେ ନାହିଁ ନଥିବା ହଇରାଣ ହରକତ ହୋଇଥାନ୍ତି। ଗତକାଲି ଆମେ ଚିତ୍ର ଦେଖିଥିଲୁ, ଗତକାଲି ନଦୀରେ ଯେତେବେଳେ ଭାର୍ଗବୀ ନଦୀରେ ପାଣି ବଢ଼ିଥିଲା, ତାପରେ ବ୍ରିଜ୍ଟି ଗୋଟିଏ ବୁଡ଼ି ଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଅତି ବିପଦସଂକୁଳ ଭାବରେ ଭରା ନଦୀରେ ନଦୀ ପାର ହେଉଥାନ୍ତି ଅଣ୍ଟାଏ ପାଣିରେ, ତାପରେ ଆସିଲେ କାଠଧଡ଼ା ଉପରେ ରାସ୍ତା ପାର ହୁଅନ୍ତି। ଏଭଳି ଦୀର୍ଘ ବର୍ଷର ସମସ୍ୟା, କିନ୍ତୁ ଯେତେବେଳେ ଆଜିର ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଇରିଗେସନ୍ ବିଭାଗର ଅଧିକାରୀମାନେ ଯେତେବେଳେ ଏହି ବ୍ରିଜ୍ ବା ଏହି ଜାଗାରେ ଘାଇ ସୃଷ୍ଟି ହେବାର ଖବର ଗତକାଲିଠୁ ଗଣମାଧ୍ୟମରେ ପ୍ରକାଶ ପାଉଛି, ଅନୁଧ୍ୟାନ କରିବା ପାଇଁ ବାବୁଙ୍କର ମନେ ପଡ଼ିଲା। ଆଲୋଚନା କରିବା ଆମ ସହିତ ଅଧିକାରୀମାନେ ବାସ୍ତବରେ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି, ବାସ୍ତବରେ ଅଭିଯୋଗ କ'ଣ ଏବଂ ଏ ଯେଉଁ ଘଟଣାଟି ଦୀର୍ଘ ବର୍ଷ ଧରିକି ଲାଗି ରହିଛି କାହିଁକି ସମାଧାନ ହୋଇପାରୁନି, ଆଲୋଚନା କରିବା। ଆଜ୍ଞା, ବାସ୍ତବରେ ଦାବି କ'ଣ ଆପଣଙ୍କର? ସରକାରୀ ବାବୁମାନେ ଆସୁଛନ୍ତି, ଆପଣମାନେ କାହିଁକି ବିରୋଧ କରୁଛନ୍ତି କି କାର୍ଯ୍ୟ ହେବା ଦରକାର, କାହିଁକି ଘେରୁଛନ୍ତି? ଆଜ୍ଞା, 9 ହେଲା ସଞ୍ଜୟ ବର୍ମା ଆସି 100,000 ଦେଲେ, ନବୀନ ପଟ୍ଟନାୟକ ଆସିକି ଫଳକ ମାରିଲେ, 9 ହେଲା କିନ୍ତୁ ସେ କଥା ହେଇପାରୁନ। ତାପରେ ବି ଯଦି ନ ହେବ ତାହେଲେ ଯଦି ନ ହେବ ମନା କରିଦିଅନ୍ତୁ, କିନ୍ତୁ ରାସ୍ତାଟା ଆମର ଇରିଗେସନ୍ଟା ଠିକ୍ସେ କରାଉଛୁ। କିନ୍ତୁ ଇରିଗେସନ୍ ବିଭାଗ ଯେ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଆମେ ଯେଉଁ ଜାଗା ଛିଡ଼ା ହେଇଛେ ଘାଇ ସୃଷ୍ଟି ହୁଏ, ଆମେ ଦେଖିଛେ ବନ୍ଧ ଉପରେ ପାଣି ଚାଲେ, ପଲିଥିନ୍ ପାର ପକାଇକି ମଧ୍ୟ ଇରିଗେସନ୍ ବିଭାଗ ବନ୍ଧକୁ ମାନେ ମରାମତି କରିବାକୁ ଚେଷ୍ଟା କରେ, କିନ୍ତୁ ସ୍ଥାୟୀ ସମାଧାନ କଥା ଚିନ୍ତା କରେନି ନା? ତାକୁ ମାନେ ପୁରା ଆଡ଼ିବାଲା ମନା କରନ୍ତି ଯେ ଆମେ ବ୍ରିଜ୍ କଲାପରେ ରାସ୍ତା ଆପଣମାନେ କରିବେ ବୋଲିକା, କିନ୍ତୁ ସେ କଥା ହେଇପାରୁନି। ଆଉ ଏବେ ସମସ୍ୟା ନେଇକି ବାରମ୍ବାର ଆସୁଛନ୍ତି, ଏବେ ଅଧିକାରୀମାନେ ଆସୁଛନ୍ତି, ଆପଣମାନେ ତାଙ୍କୁ ଘେରିବାର ପ୍ରଶ୍ନ କ'ଣ? ଆମର ପ୍ରଶ୍ନ ହେଉଛି ଯଦି ଆପଣ ବ୍ରିଜ୍ କରିବେ କରନ୍ତୁ, ଯଦି ନ କରିବେ ମନା କରିଦିଅନ୍ତୁ, କିନ୍ତୁ ରାସ୍ତାଟା କରନ୍ତୁ। ଆପଣଙ୍କର ଆଜ୍ଞା ଦାବି କ'ଣ? ଏ ଯେଉଁ ଆପଣ ଆଜି ପ୍ରଶାସନିକ ଅଧିକାରୀଙ୍କୁ ଘେରୁଛନ୍ତି କ'ଣ ପାଇଁ? ଆମର ଗୋଟିଏ ଦାବି ହେଉଛି, ଆମର ବ୍ରିଜ୍ ଆମର ହେଉଛି ରାସ୍ତା ହେଉଛି ମୁଖ୍ୟ, ଏ ରାସ୍ତାରେ ଆମର ଗୋଟେ ପଞ୍ଚାୟତ କପିଳେଶ୍ୱର ପଞ୍ଚାୟତ 13 ଗାଁ, ଏଠି ଘାଇ ଭାଗିଲେ ହୁଅନ୍ତି 62 ମୌଜା, କିନ୍ତୁ ସମସ୍ତେ ଆମେ ହଇରାଣ ପଡ଼ିଛୁ। ଆମେ ତିନିକୁଟି ଗ୍ରାମବାସୀ ଏଠି ବହୁତ ପ୍ରକାର ହଇରାଣ ହେଇକି ଏଠି ଜଗୁଆଳ ହେଇକି ପଡ଼ିଛୁ। ଏଇ ଦେଖିଛୁ ଆଜ୍ଞା, ଆମେ ବି ଅଙ୍ଗେ ଲିଭାଇଛୁ, ଦୀର୍ଘ ବର୍ଷ ବର୍ଷ ଧରିକି ଆପଣମାନେ ସମସ୍ୟା ଭୋଗୁଛନ୍ତି, ପ୍ରତ୍ୟେକ ବର୍ଷ ଆମେ ଆସୁ ବନ୍ୟା ସମୟରେ ଖବର ଟିକେ ସଂଗ୍ରହ କରିବା ପାଇଁ, ଆପଣମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖାଇବା ପାଇଁ। କିନ୍ତୁ ବାସ୍ତବରେ ଏ ବ୍ରିଜ୍ଟି ନ ହେବା ପଛର କାରଣ କ'ଣ? ନ ହେବା ପଛର ସେ ବାବଦରେ ଆମେ କିଛି କହିପାରିବୁନୁ, କିନ୍ତୁ ଆମର ଗୋଟିଏ ଦାବି ହେଉଛି, ଆମେ ସଦାବେଳ ପାଇଁ ଆମ ତିନିକୁଟି ଗ୍ରାମବାସୀ ଆମର ଏ ପଞ୍ଚାୟତ ସାରା ସଦାବେଳ ପାଇଁ ବ୍ରିଜ୍ ପାଇଁ ଆମେ ଅଭିଯୋଗ କରୁଛୁ, କିନ୍ତୁ ସହଯୋଗ ମଧ୍ୟ କରୁଛୁ ଯେଉଁଠି ଯାହା ଆବଶ୍ୟକ ହେବ, କିନ୍ତୁ ସେମାନେ କରୁନାହାନ୍ତି। ଯଦି ନ କରୁନ୍ତି ତାହେଲେ ଆମେ ଏମିତି 8 ହେଲେ ଖାସ ଏଠି ଘାଇ ଭାଗୁଛି। ଇରିଗେସନ୍ ବିଭାଗର ରହିଛି ବନ୍ଧ, କିନ୍ତୁ ଆର୍ଡି ବିଭାଗର ରହିଛି ଯେଉଁ ବିଜୁ ସେତୁ, ସେ କାମ ଆର୍ଡି ବିଭାଗ କରୁନା। ଇରିଗେସନ୍ ବିଭାଗର ଯେତେବେଳେ ଅଧିକାରୀମାନେ ଆସିଲେ, ଆପଣ ତାଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି? ଆଜି ଏବେ ଆମେ ପ୍ରଶ୍ନ କରୁଛୁ, ଆମର ବ୍ରିଜ୍ ଆମର ଆବଶ୍ୟକ ନାହିଁ, କିନ୍ତୁ ଆମର ରୋଡ଼ଟା କେମିତି ହେଇଯାଉ? କିନ୍ତୁ ରୋଡ଼ଟା କରିବାକୁ ବାବୁମାନେ କ'ଣ କହୁଛନ୍ତି? ରୋଡ଼ କରିବା ପାଇଁ ଆମେ ରାଜି। ବାବୁମାନେ କ'ଣ କହୁଛନ୍ତି? ବାବୁମାନେ କହିବା କଥା ଆଜି କି କହିଲେ ଯାଇକି ଆମେ ରୋଡ଼ କରିବୁ। ବାବୁମାନେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ଅଧିକାରୀ ଅଛନ୍ତି ସାର୍, ଆମେ ଦେଖୁଛେ ଆପଣମାନଙ୍କୁ ମଧ୍ୟ ମାନେ ଅଧିକାରୀମାନେ ମାନେ ଆପଣମାନେ ଆସୁଛନ୍ତି ଅନୁଧ୍ୟାନ କରିବା ପାଇଁ। ପ୍ରତ୍ୟେକ ବର୍ଷ ଆଜ୍ଞା ଇରିଗେସନ୍ ବିଭାଗ ଆସ ଆମେ ଦେଖିଛେ ମଧ୍ୟ ଆପଣମାନେ ମଧ୍ୟ ଆସନ୍ତି, ଏ ଜାଗାରେ ଘାଇ ସୃଷ୍ଟି ହେବା ପୂର୍ବରୁ ଆପଣ ବାଲି ବସ୍ତା ପକାଇ ଦିଅନ୍ତି ଏବଂ ଗୋଟେ ଅସ୍ଥାୟୀ ଭାବରେ ମଧ୍ୟ ସୁରକ୍ଷିତ କରିଦେଇକି ଆପଣ ଫେରିଯାଆନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ପୁଣି ବର୍ଷା ଆସିଲେ ବନ୍ୟା ଆସିଲେ ଆପଣମାନଙ୍କର ମନେ ପଡ଼େ। ଏବେ ଆସୁଛନ୍ତି ଲୋକମାନେ ପ୍ରଶ୍ନ କରୁଛନ୍ତି, ସ୍ଥାୟୀ ସମାଧାନ କିଛି ହେବ ନା ଏମିତି ବାଲି ବସ୍ତା ପକାଇକି କାମ ଶେଷ କରିବା? ବର୍ତ୍ତମାନ ଆମକୁ ଆର୍ଡି ଡିପାର୍ଟମେଣ୍ଟ ଯେଉଁ ଅଧା ଛାଡ଼ିକି ଚାଲିଗଲେ କାମଟା, ତାପରେ ଆମେ ଆସିକି ଦେଖିଲା ବେଳକୁ ସେମାନେ କହିଲେ ଯେ ଆମେ ତ ବର୍ତ୍ତମାନ ଏ ବର୍ଷ ସାରିପାରିବୁନି, ଆମେ କ'ଣ ବ୍ଲାକ୍ ଲିଷ୍ଟ କରିଛୁ, ଅମକ କରିଛୁ, ଆପଣମାନେ କରିଦିଅନ୍ତୁ।
आमे बर्तन टेम्पोररी करिया पय योजना रखछु केबे सर आरडी विभाग पखरु आपन केबे नोटिस पाइले कि आपन को जो कांटेक्टर को ब्लैक लिस्टेड आइछि आपन कार्य करनियतु टेलीफोन रे भी बुझिली एवं प्लस ता पर 7-8 दिन 10 दिन पूर्व रो हमको खबर देथिले सर प्रत्येक वर्ष बन्या बाती आसिले आपन मन को चिंता पर आपन मन को नजर पर अंचल रे किंतु वास्तव रे आपन काहे कि पूर्व रे को समाधान करनति नै घाई सृष्टि बा पूर्व आपन बन्या आसिबा पूर्व नदी रे पानी आसिबा पूर्व काहे कि समाधान करनति नै ସମାଧାନ ତ ଆମେ ସେଇ ସମୟରେ କରୁ ଯେତେବେଳେ ଆମର ମେ ଜୁନ୍ ଜୁଲାଇ ଆସିଯାଏ ତାପରେ ଆମେ ତାପରେ ବନ୍ୟା ବାତ୍ୟା ଆସିଲେ ଆଜ୍ଞା ଇରିଗେସନ୍ ବିଭାଗର କାମ ପଡ଼େ ନାଇଁ ନାଇଁ ଯେଉଁଠି ଆମର ବ୍ରିଜ୍ ଥାଏ ଯେଉଁଠି ଆମର ଭଲନେରେବୁଲ୍ ପଏଣ୍ଟ ଥାଏ ଆମେ ତାକୁ ରେକ୍ଟିଫିକେସନ୍ କରିଦେବୁ ଏବେ ସାର୍ ଏଇ ଜାଗାର ତିନିକୁଦି ଜାଗାରେ ଯେଉଁ ସୃଷ୍ଟି ହେଉଥିବା ଘାଇ ସ୍ଥାୟୀ ସମାଧାନ କେବେ ହେବ ସ୍ଥାୟୀ ସମାଧାନ ହେଉଛି ପୁରା ରାସ୍ତା କରିବା ପାଇଁ କହୁଛନ୍ତି ଆମେ ବର୍ତ୍ତମାନ ଯାଉଛୁ ପୁରା ରାସ୍ତା କରିଦେବୁ କେବେ ସାର୍ ପ୍ରତିଶ୍ରୁତି କେବେ ଦେବେ ଗଣମାଧ୍ୟମ ଆଗରେ ସ୍ଥାନୀୟ ଲୋକେ ଅଛନ୍ତି ପ୍ରତିଶ୍ରୁତି କେବେ ଦେବେ କେବେ ସୁଦ୍ଧା କାର୍ଯ୍ୟ ଚାଲିବ କ'ଣ କରି ଚାଲିବୁ ତାପରେ ପରମାନେଣ୍ଟ ହେଇଗଲା ପରେ ଆର ସିଜିନ୍ ବେଳକୁ ପୁରା ପିଚୁ ହେଇକି ପୁରା ଯୋଡ଼ିଦେବୁ ଆଉ ତାଙ୍କ ସେମାନେ କରିବା ପାଇଁ ଦେବୁନୁ ଆଉ କ'ଣ ଏଇଆ କ'ଣ ଏଇଆ ସେମାନେ କହୁଛନ୍ତି ଆମର ବ୍ରିଜ୍ ଦରକାର ନାହିଁ ଆମକୁ ରାସ୍ତା କରିଦିଅ ଏଇଟା ହେଉଛି ଡିମାଣ୍ଡ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ଗୋଟିଏ ଆକ୍ରୋଶ ରହିଛି ମନରେ ଏବଂ ସ୍ଥାନୀୟ ଲୋକଙ୍କର ଗୋଟିଏ ଅଭିଯୋଗ ଯେଉଁ ଦୀର୍ଘ ବର୍ଷ ଧରିକି ରାସ୍ତାଟିରେ ପ୍ରତ୍ୟେକ ସମୟରେ ଘାଇ ସୃଷ୍ଟି ହେଉଥିଲେ ମଧ୍ୟ ଅଧିକାରୀମାନେ ପ୍ରତ୍ୟେକ ବର୍ଷ ଆସନ୍ତି ବାଲିବସ୍ତା ପକାଇ କାର୍ଯ୍ୟ ସାରିଦିଅନ୍ତି କିନ୍ତୁ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ପ୍ରତିଶ୍ରୁତି ଦେଲେ ଏବଂ ଆସନ୍ତା ବର୍ଷକୁ ଏ ଜାଗାର ସ୍ଥାୟୀ ସମାଧାନ ହୋଇସାରିଥିବ ଆଉ ଏଭଳି ଘାଇ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ନଥିବ କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ବିଜୁ ସେତୁକୁ ନେଇ ସରକାର ବାହାବାହାର ନେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ 2013 ମସିହାରେ ଶିଳାନ୍ୟାସ କରିଥିଲେ ଏବଂ ଅଞ୍ଚଳବାସୀଙ୍କ ଆଶା ଥିଲା ହୁଏତ ଭାର୍ଗବୀ ନଦୀରେ 20 ହେଲେ 30 ଗାଁର ମଧ୍ୟ ସମସ୍ୟା ଦୂର ହେବ କିନ୍ତୁ ସେ ସମସ୍ୟା ଆଜି ବି ଦେଖିବାକୁ ମିଳୁଛି ଏବଂ ଲୋକମାନେ ଜୀବନକୁ ବାଜି ଲଗାଇ ଭରା ନଦୀରେ ନଦୀ ପାର ହେଉଛନ୍ତି ଅପେକ୍ଷା ରହିଲା କେବେ ସରୁଛି ବିଜୁ ସେତୁ ଏବଂ କେବେ ସରୁଛି ତିନିକୁଦିଠାରେ ସୃଷ୍ଟି ହେଉଥିବା ଘାଇ ବା କେବେ ନିର୍ମାଣ ସରୁଛି ଏହି ତିନିକୁଦି ରାସ୍ତା ବ୍ରହ୍ମଗିରିରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍